କେବେ ସରିବ କୁସୁମୀ ସ୍ମାର୍ଟ ଜଳସେଚନ ପ୍ରକଳ୍ପ? କେବେ ଜଳସେଚନର ସୁବିଧା ପାଇବେ ନୟାଗଡ଼ ଖଣ୍ଡପଡ଼ା ଭାପୁର ବ୍ଲକର ଚାଷୀ? ପ୍ରାରମ୍ଭିକ ପର୍ଯ୍ୟାୟରେ 78 କୋଟିର ପ୍ରକଳ୍ପ ଏବେ 330 କୋଟିରେ ପହଞ୍ଚିଲାଣି। ପ୍ରକଳ୍ପ ସର୍ଭେକୁ ପୁରିଲାଣି 14 ବର୍ଷ। ନିର୍ଦ୍ଧାରିତ ସମୟ ପୁରିଥିଲେ ବି ଏଯାଏ ସମ୍ପୂର୍ଣ୍ଣ ହୋଇପାରିନି ବ୍ୟାରେଜର 20% କାମ। ପ୍ରକଳ୍ପରେ ପ୍ରାୟ 3000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ଥିଲା। କାମ ଆରମ୍ଭରେ ବିଳମ୍ବ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଚାଷୀ। 2008 ମସିହାରେ ମାତ୍ର 78 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ଏହି ପ୍ରକଳ୍ପ ଏବେ 330 କୋଟି ଟଙ୍କାରେ ପହଞ୍ଚିଲାଣି। ସେଉଣି ସମସ୍ୟାରେ ଖୋଳାଖୋଳି କରିଥିଲେ, ତାପରେ 20 ମସିହାରେ ପୁଣି ରଡ୍ ପୋତିକି ୱାଲ ଉଠେଇକି କାମ ଆରମ୍ଭ କଲାବେଳକୁ ପୁଣି ପାଣି ପଳେଇ ଆସୁଛି। ମୋତେ ନଦୀରେ 6 ମାସ ପାଣି ଆସିଲେ 6 ମାସ ଶୁଖିଲା ରହୁଛି। 6 ମାସ ଭିତରେ ସେ ଯେତିକି କାମ କରିବା କଥା କରୁଛନ୍ତି ତାଙ୍କ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆଉ ଆଜିକି 14 ବର୍ଷ ହେଲାଣି ସେ କାମର ଅଗ୍ରଗତି ହୋଇପାରୁନାହିଁ। ଆଜିକା ଦିନରେ 329 କୋଟି ଟଙ୍କା ସେ ମୂଲ୍ୟ ବଢ଼ିଲାଣି। ଏ ଟଙ୍କା ଯଦି ସରକାର ଠିକ୍ରେ କାମ କରିଥାନ୍ତେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା ରାଜକୋଷରୁ, ଲୋକଙ୍କ ଟ୍ୟାକ୍ସ ପଇସାରୁ। ଯେଉଁଟା ଲୋକଙ୍କ ଟ୍ୟାକ୍ସ ପଇସାରେ ଖର୍ଚ୍ଚ ହେଉଛି ସେଇଟା ଲୋକ ତା'ର ବେନିଫିଟ୍ ପାଇଥାନ୍ତେ, ସେ ବେନିଫିଟ୍ ପାଉନାହାନ୍ତି। ଗତ ନଭେମ୍ବର 27ରେ ବ୍ୟାରେଜ୍ କାର୍ଯ୍ୟ ଶେଷ କରିବାକୁ ସମୟସୀମା ଧାର୍ଯ୍ୟ ହୋଇଥିଲା, ହେଲେ ଏଯାଏଁ ଚୂଡ଼ାନ୍ତ କାର୍ଯ୍ୟାଦେଶ ଆସିନାହିଁ। ବ୍ୟାରେଜ୍ ନିର୍ମାଣ ପାଇଁ 70% ଜମି ଅଧିଗ୍ରହଣ ହୋଇଥିବା ବେଳେ ଠିକା ସଂସ୍ଥାର ଧୀମା କାର୍ଯ୍ୟ ଯୋଗୁଁ ବ୍ୟାରେଜ୍ ନିର୍ମାଣର ସମୟସୀମା ଆହୁରି 2 ବର୍ଷ ବୃଦ୍ଧି ହେବାର ଆଶଙ୍କା ରହିଛି। ସେପଟେ 2021 ପରିବର୍ତ୍ତେ 2023ରେ ବ୍ୟାରେଜ୍ ନିର୍ମାଣ ଶେଷ ହେବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। ଚାଷୀମାନେ ସରକାର ଚାଷୀମାନଙ୍କୁ ନିର୍ଭର କରୁଛନ୍ତି, ହେଲେ ପାଣି ଜମି ଆଡ଼େ ସବୁ ପାଣି ମାଡ଼ିବ, ଲୋକମାନେ ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ବର୍ତ୍ତମାନ ଉପରେ ବର୍ଷା ହୋଇପାରୁନି, ଏଇଟା ହେଲେ ଲୋକମାନେ ଚାଷୀମାନେ ବହୁତ ଆଡ଼େ ଅଛନ୍ତି, ବହୁତ ଚାଷୀ ଅନେକ ଅଛନ୍ତି। ଏଇଟାକୁ ଏ 2 ବର୍ଷ ମଧ୍ୟରେ ଯେହେତୁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ହୋଇନଥିଲା, ତେଣୁ କାମ କରିବାରେ ଅସୁବିଧା ହେଲା। ତା ଛଡ଼ା 6 ମାସ ଯେଉଁ କୁସୁମୀ ନଦୀରେ ପାଣି ଆସୁଛି, ସେଥିପାଇଁ ପାଣିକୁ ଡାଇଭର୍ଟ କରିବାର ସୁବିଧା ନଥିବାରୁ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। 2 ବର୍ଷ ମଧ୍ୟରେ ଅଧିକ ପ୍ରୋଗ୍ରେସ୍ ହୋଇପାରିନାହିଁ, କିନ୍ତୁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରି ତାକୁ ତ୍ୱରାନ୍ୱିତ ଭାବରେ କରାଯିବାର ବ୍ୟବସ୍ଥା ଗ୍ରହଣ କରାହେଉଛି। ପ୍ରକଳ୍ପ ହେଲେ ଉପକୃତ ହେବେ 3ଟି ବ୍ଲକର ଚାଷୀ। 3000 ହେକ୍ଟର ଜମିକୁ ହୋଇପାରିବ ଜଳସେଚନ, ହେଲେ କେବେ ଏହି କାର୍ଯ୍ୟ ଶେଷ ହେବ ଅପେକ୍ଷା କରିଛନ୍ତି ଚାଷୀ। ପ୍ରଶ୍ନ ଉଠୁଛି, କେଉଁଠି ଅଟକିଛି ପ୍ରକଳ୍ପର ଭାଗ୍ୟ? କାହିଁକି ପ୍ରକଳ୍ପ କାର୍ଯ୍ୟକ୍ଷମରେ ହେଉଛି ବିଳମ୍ବ? ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ।